ଖବର ପ୍ରସାରଣ ପରେ ଚେତିଲା କୃଷି ବିଭାଗ। କୋରାପୁଟ ଜିଲ୍ଲା ଜୟପୁର ନିକଟସ୍ଥ ଫାମ୍ପୁଣୀର ଚାଷୀ ନକଲି ଧାନ ବିହନ ଯୋଗୁଁ ଠକାମିର ଶିକାର ହୋଇଥିବା ଖବର ଗତ 29 ତାରିଖରେ ପ୍ରସାରଣ ହୋଇଥିଲା। ଆଉ ଏ ଖବରକୁ ଗୁରୁତର ସହ ନେଇଛି କୋରାପୁଟ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କୋରାପୁଟ ଜିଲ୍ଲା କୃଷି ଅଧିକାରୀଙ୍କ ନେତୃତ୍ୱରେ ଏକ ତଥ୍ୟ ଅନୁସନ୍ଧାନକାରୀ ଦଳ ଫାମ୍ପୁଣୀ ଓ ଏହାର ଆଖପାଖ ଅଞ୍ଚଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଟିମ୍ରେ ବରିଷ୍ଠ କୃଷି ବିଜ୍ଞାନୀଙ୍କ ସହ ବିହନ ନିଗମର ସଦସ୍ୟ ମଧ୍ୟ ସାମିଲ ହୋଇଛନ୍ତି। ପ୍ରାଥମିକ ଅନୁଧ୍ୟାନରୁ ଏହା ନକଲି ବୋଲି ଜଣାପଡ଼ୁଥିଲେ ବି ପରୀକ୍ଷା ପାଇଁ ସାମ୍ପୁଲ ଓୟୁଟିକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ରିପୋର୍ଟ ଆଧାରରେ ଚାଷୀଙ୍କୁ କ୍ଷତିପୂରଣ ସହ ନକଲି ବିହନ ବିକ୍ରି କରିଥିବା ବିକ୍ରେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା କୃଷି ଅଧିକାରୀ। କୋରାପୁଟ ଜିଲ୍ଲାର ଚାଷୀ କେତେବେଳେ ଧାନର ଅଭାବ ବିକ୍ରି ତ ଆଉ କେତେବେଳେ ମଣ୍ଡିରେ କଟନୀ ଛଟିଙ୍କୁ ନେଇ ସମସ୍ୟାରେ ପଡ଼ୁଛନ୍ତି, ହେଲେ ଏଥର ନକଲି ଧାନ ବିହନକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଭଲ ଧାନ ଅମଳ ସହ ରୋଗପୋକ ଲାଗିବନି ବୋଲି କମ୍ପାନୀ ପ୍ରତିଶ୍ରୁତି ଦେବା ପରେ ବାୟର କମ୍ପାନୀର ଡିଟି ଧାନ ବିହନ ଚାଷୀ କିଣିଥିଲେ। ପ୍ରତି 3 କିଲୋ ପ୍ୟାକେଟକୁ 1200 ଟଙ୍କାରେ ନେଇଥିଲା କମ୍ପାନୀ, ହେଲେ ଫଳ ହେଲା ଓଲଟା। ନା ଠିକ୍ରେ ଧାନ ଫଳିଲା, ନା ଏହା ରୋଗମୁକ୍ତ ହୋଇପାରିଲା। ଗୋଟିଏ ଧାନ ଗଛରେ 40-50 କିଲୋ ବାହାରିଥିଲେ ବି କେଉଁଠି ଧାନ ପୂର୍ବରୁ ବାହାରି ପାଚିଗଲାଣି ତ ଆଉ କେଉଁଠି ଏବେ ଧାନ ଭରୁଛି, ଆଉ କେଉଁଠି ଧାନ ମୋଟେ ବାହାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। କୋରାପୁଟ ଜିଲ୍ଲାର କେବଳ ଫାମ୍ପୁଣୀର ଚାଷୀ ଏପରି ନକଲି ଧାନ ବିହନ ଠକାମି ହୋଇଛନ୍ତି ତାହା ନୁହଁ, ଜିଲ୍ଲାର ଅନେକ ସ୍ଥାନରୁ ଏପରି ଅଭିଯୋଗ ଆସୁଛି। ତେଣୁ ଏହାର ନିରପେକ୍ଷ ତଦନ୍ତ ସହ ଚାଷୀଙ୍କୁ ଠକୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ। ଆଜ୍ଞା, ମୋ ନାଁ ବିଦୁର ମଣ୍ଡଳ, ମୁଁ ଫାମ୍ପୁଣୀର ଜଣେ ଛୋଟ ଚାଷୀ। ଆପଣମାନେ ହାତରେ ଧରିଛନ୍ତି, କାଲି ମୋତେ ଏମିତି ଦେଖେଇଥିଲେ ଆଉ କହିଥିଲେ, ବର୍ତ୍ତମାନ ଏବେ ଆପଣଙ୍କ ଜମିରେ ଅଧିକାରୀମାନେ ଆସୁଛନ୍ତି, ଆଜ୍ଞା କ'ଣ ଦେଖିଲେ ଆଉ ଆପଣମାନେ ତାଙ୍କୁ କ'ଣ କହିଲେ, କ'ଣ ଆଶା କରୁଛନ୍ତି? ସାର୍, ମୋର ପ୍ରଥମ ପ୍ରଶାସନ ପ୍ରଥମ ମୋର ପ୍ରଶ୍ନ, ଏ ଯେଉଁ ବିହନଟା ଆଣିଛୁ, ଆର ଆମେ ତ ଚାଷୀ ଲୋକ ମୂର୍ଖ ଲୋକ ସାର୍, ଏ ବିହନ ଅରିଜିନାଲ ନା ଡୁପ୍ଲିକେଟ୍ ଆମେ ଜାଣିନୁ ସାର୍। ମାତ୍ର ଆମେ ପଇସା ଦେଇ କିଣିକି ଆଣିଲାବେଳେ ଆମେ ଅରିଜିନାଲ ନୋଟ୍ ଦେଇକିରି ସାର୍ ବିହନ କିଣିକି ଆଣିଥିଲୁ। ବିହନ ଆମେ ଚାଷ କଲା ପରେ ଦେଖୁଛୁ ବିହନ ସମ୍ପୂର୍ଣ୍ଣ ନକଲି ବିହନ ସାର୍। ଗୋଟେ ଗଛ ବାହାରୁଛି, ଗୋଟେ ଗଛ ଗର୍ଭ ଅବସ୍ଥାରେ ଅଛି, ଗୋଟେ ଗଛ ଧାନ ପାଚିକି ହଳଦିଆ ହେଲାଣି, ଆଉ ଗୋଟେ ଗଛ ସାର୍ ଫୁଲ ଖେଳୁଛି। ହେଲେ କେଉଁ ଧାନକୁ ଧରିକି ଆମେ ଭରସା କରିବୁ, ଚାଷ କରିବୁ, ସେଇଟା ଆମେ କିଛି ଜାଣିପାରୁନୁ ସାର୍। ହେଲେ ଏଇ ଯେଉଁ ବିହନଟା, ଆର ବିହନ ଅରିଜିନାଲ ନା କି ଡୁପ୍ଲିକେଟ୍ ସାର୍, ଆଉ ଟିକେ ପ୍ରଶାସନ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ତଦନ କଲେ ଚାଷୀ ଟିକେ ଆତ୍ମସନ୍ତୋଷ ହେବ। କ'ଣ ଆଶା କରୁଛନ୍ତି ସାର୍? ଆଶା କ'ଣ କରୁଛୁ, ଯଦି ପ୍ରଶାସନ ଚାଷୀର ସାଥ ଦେବେ ତାହେଲେ ଆମକୁ ଟିକେ ଭରସା ହେବ। ତା'ପରେ କ୍ଷତି ବିହନ କିଛି ନହେଲେ ବି ଯେଉଁ କ୍ଷତି ବିହନ ଯେଉଁ ଏକରୁ ସାର୍, ଏବର ରେଟ୍ରେ ଗୋଟେ ଏକର ଜମିରେ ରୋଇକିରି ଧାନ ଆଦାୟ କରିବା ପର୍ଯ୍ୟନ୍ତ ସାର୍ 18-20 ହଜାର ଟଙ୍କା ଖର୍ଚ୍ଚ ହେଉଛି ସାର୍। ତା'ପରେ ହାଇବ୍ରିଡ଼ ବିହନ ସାର୍, ଇଏ କେଜିକି 400 ଟଙ୍କା ପଡ଼ୁଛି। ଗୋଟେ ପକେଟ୍ର ଦାମ ଆମେ 1100-1200 ଟଙ୍କା ଦେଇକିରି କେଉଁଠି କେଉଁ ରେଟ୍ ଦେଇ 1100-1200 ଦେଇକି ସେ କିଣି ଆଣୁଛୁ। ଏ ବିହନ ଗଲା ବର୍ଷ ମୁଁ ସାର୍ କରିଥିଲି, ଏ ଧାନ ଏ ଡିଟି ଧାନ କରିଥିଲି, ଗୋଟେ ଏକରରେ 30 କ୍ୱିଣ୍ଟାଲ ଧାନ ପାଚିଥିଲା ସାର୍। ଏ ବର୍ଷ ଧାନ ମୋର ଫିଲ୍ଡକୁ ଯାଇନାହାନ୍ତି ଅଫିସର୍, ମୁଁ କହୁଛି ମୋର ଜମିକି ସାର୍ ସେଠିକି ଦେଖିବା ପାଇଁ ଯିବା ବୋଲିକି, ସେ ଧାନ ଯେଉଁ ପ୍ରକାର ଷ୍ଟେଜ୍ରେ ଅଛି ମୋତେ ଦେଖିଲେ ସାର୍ କିଛି ଭରସା ଲାଗୁନି। ସାର୍ ଆପଣ ନାଁଟା? ହଁ, ମୋ ନାଁଟା ହେଉଛି ବିଜୟ କୁମାର ସରେନ, ଇନଚାର୍ଜ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କୋରାପୁଟ। ସାର୍, ବର୍ତ୍ତମାନ ସମୟରେ ଗୋଟେ ଯାହାକି ଗୋଟେ ଚର୍ଚ୍ଚାକୁ ଆସିଛି, ବାୟର କମ୍ପାନୀ ନାମକ କମ୍ପାନୀ ଡୁପ୍ଲିକେଟ୍ ବିହନ ଚାଷୀଙ୍କୁ ଦେଇଛି, ଯାହା ଧାନ ଅବସ୍ଥା ଦେଖିଲେ ମୁଁ ଆପଣ ମଧ୍ୟ ଆସିକି ସେ ଫିଲ୍ଡରେ କ'ଣ ଦେଖିଲେ କ'ଣ? ହଁ, ମୁଁ ଏଇ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆରେ କାଲି ରାତିରେ ବି ଦେଉଥିଲା, ତା ସହିତ ଜିଲ୍ଲାପାଳ ମହୋଦୟ ବି ମାନେ ଚିଠି ଆକାରରେ ଦେଇଛନ୍ତି। ତେଣୁ ସେ ଜାଗାକୁ ଯାଇକି ଅନ୍ୟ ଇନକ୍ୱାରି କରିବା ପାଇଁ, ତ ଏଇ ପରିପ୍ରେକ୍ଷୀରେ ମୁଁ ସାଙ୍ଗେ ସାଙ୍ଗେ ଇନକ୍ୱାରି ଟିମ୍ ଗୋଟେ ତିଆରି କଲି, ଯେଉଁଟାକି ଆମର ଜିଲ୍ଲାର ରହିଥିବା RRTTS ଶିମିଳିଗୁଡ଼ାର ସାଇଣ୍ଟିଷ୍ଟ, କୃଷି ବିଜ୍ଞାନ କେନ୍ଦ୍ର ସାଇଣ୍ଟିଷ୍ଟ ଏବଂ ବିଭାଗୀୟ ଅଧିକାରୀ ଏବଂ ସିଡ଼୍ କର୍ପୋରେସନ୍ର ବି ଅଛନ୍ତି ଜଣେ ଆସିଛନ୍ତି ମହୋଦୟ, ଏମାନଙ୍କୁ ନେଇକି ମୁଁ ସେଇ ଗାଁକୁ ଆସିଛି। ସେ ଗାଁରେ ଆମେ ଦେଖୁଛୁ ତାର ପରିସ୍ଥିତି କ'ଣ ଅଛି, ବୈଜ୍ଞାନିକ ବନ୍ଧୁମାନଙ୍କୁ ବି ମାନେ ପରାମର୍ଶ ଦେଉଛି କିଭଳି ଭାବରେ ତାଙ୍କର କ'ଣ ପରିସ୍ଥିତି ହୋଇଛି ତାକୁ ଅନୁଧ୍ୟାନ କରିବା ପାଇଁ ଆମେ ଅନୁଧ୍ୟାନରେ ଜାରି ରଖିଛୁ। ଏବଂ ଗୋଟେ ଫିଲ୍ଡ ଆମେ ପରିଦର୍ଶନ କଲୁ, ଆହୁରି 2-3 ଖଣ୍ଡେ ପରିଦର୍ଶନ କଲାପରେ ସେମାନେ ତାଙ୍କର ଫାଇନାନ୍ସ ଦେବେ। ଏହା ସହିତ ଯେଉଁମାନେ ବି ଆଣିଛନ୍ତି, ଯେଉଁ ଦୋକାନ ଗୁଡ଼ାକରେ ବି ସେମାନେ ଆଣିଛନ୍ତି, ଆମେ ବି ପରାମର୍ଶ ଦେଉଛୁ ଭବିଷ୍ୟତରେ ଅଥରାଇଜ୍ ଡିଲର୍ଠୁ ହିଁ ଆଣନ୍ତୁ, ତାଙ୍କର ରସିଦ ପତ୍ର ଧରିକି ମାଗିବେ, ସେମାନେ ନିଶ୍ଚୟ ଦେବେ। ଏମିତି ବାହାରୁ କେବେ ହେଲେ ବି ଆଣନ୍ତୁନି, ଯେହେତୁ ଏଇଟା ହାଇବ୍ରିଡ଼ ଜିନିଷ ଗୁଡ଼ାକ, ହାଇବ୍ରିଡ଼ର ତା'ର ଜେନେଟିକାଲ କ୍ୟାରେକ୍ଟର ଥାଏ, କ୍ଲାଇମେଟ୍ ଫ୍ୟାକ୍ଟର ହେଉ କି ଅନ୍ୟାନ୍ୟ କାରଣରୁ ବି ସେଇଟା କ'ଣ ଜେନେଟିକାଲି ଇଚ୍ଛାଗ୍ରିଟ୍ ହେଇପାରେ। ଆମେ ଯେଉଁ ଦାହା ଦେଖେଇଲେ, ଯେଉଁ ବେୟାର କମ୍ପାନୀର ଦେଖେଇଲେ, ଯଦି ତଦନ୍ତରେ ଆସେ ଠିକ୍
ଫାଇନିସ ଆସେ ତାହେଲେ ତା ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ପାଖକୁ ନିଷ୍ପତ୍ତି ଦିଆଯିବ।